ମାତା ସୀତାଙ୍କ ଠାରୁ ବି ବଡ଼ ତ୍ୟାଗୀ ରାମାୟଣରେ କାହାକୁ ମାନାଯାଏ? ରାମାୟଣରେ ମାତା ସୀତା ଓ ପ୍ରଭୁ ଶ୍ରୀରାମ ଅନେକ ବଳିଦାନ ଦେଇଥିଲେ। ସେଥିରୁ ମାତା ସୀତାଙ୍କର ବଳିଦାନ ସର୍ବ ଉପରେ। କିନ୍ତୁ ରାମାୟଣରେ ଜଣେ ଏମିତି ବି ମହିଳା ଥିଲେ, ଯିଏକି ମାତା ସୀତାଙ୍କ ଠାରୁ ବି ବଡ଼ ତ୍ୟାଗୀ ଥିଲେ। ଆଉ ସେ ଥିଲେ ଲକ୍ଷ୍ମଣଙ୍କର ପତ୍ନୀ ଦେବୀ ଉର୍ମିଳା, ଯିଏକି ନିଜର ପୁରା ଜୀବନ ପ୍ରେମ ଓ ନିସ୍ୱାର୍ଥ ଭକ୍ତିରେ ସମର୍ପିତ କରିଥିଲେ। ଯେତେବେଳେ ପ୍ରଭୁ ଶ୍ରୀରାମ ବନବାସ ଯାଉଥିଲେ, ସେତେବେଳେ ଉର୍ମିଳା ବି ଏକ ପତିବ୍ରତା ସ୍ତ୍ରୀଙ୍କ ଭଳି ପତି ଲକ୍ଷ୍ମଣଙ୍କ ସହିତ ଯିବାକୁ ଚାହୁଁଥିଲେ। କିନ୍ତୁ ଲକ୍ଷ୍ମଣ ତାଙ୍କୁ ମନା କରିଥିଲେ। ଲକ୍ଷ୍ମଣ କହିଥିଲେ ଯେ ସେ ପ୍ରଭୁ ଶ୍ରୀରାମ ଓ ଭାଉଜ ସୀତାଙ୍କର ସେବା ପାଇଁ ଯାଉଛନ୍ତି। ସେମାନଙ୍କର ସେବାରେ ଯେମିତି କିଛି ଅବହେଳା ନ ହେଉ, ସେଥିପାଇଁ ସେ ଉର୍ମିଳାଙ୍କୁ ମନା କରିଥିଲେ। ଆଉ ମାତା ପିତାଙ୍କର ସେବା କରିବା ପାଇଁ ଉର୍ମିଳାଙ୍କୁ ଅଯୋଧ୍ୟାରେ ରହିବାକୁ କହିଥିଲେ। ଉର୍ମିଳା ପୁରା 14 ବର୍ଷ ନିଜର ପତିଙ୍କ ଠାରୁ ଅଲଗା ରହି ଜୀବନ ବିତାଇଥିଲେ। ଏହା ଉର୍ମିଳାଙ୍କ ଅଖଣ୍ଡ ପତିବ୍ରତା ଧର୍ମକୁ ଦର୍ଶାଏ। ଲକ୍ଷ୍ମଣ ଅବଶ୍ୟ ଜାଣିଥିଲେ ଯେ ଏହି ବଳିଦାନ ଉର୍ମିଳାଙ୍କ ପାଇଁ ଅତି କଷ୍ଟକର ହେବ। ସେଥିପାଇଁ ସେ ନିଦ୍ରା ଦେବୀଙ୍କୁ ଏକ ପ୍ରାର୍ଥନା କରିଥିଲେ। ସେ ନିଦ୍ରା ଦେବୀଙ୍କୁ ବିନତି କରିଥିଲେ ଯେ ତାଙ୍କ ଭାଗର ନିଦକୁ ତାଙ୍କର ପତ୍ନୀ ଉର୍ମିଳାକୁ ଦିଆଯାଉ। ନିଦ୍ରା ଦେବୀଙ୍କ ଏହି ବରଦାନ ଦ୍ୱାରା ଉର୍ମିଳା ଲଗାତାର 14 ବର୍ଷ ପର୍ଯ୍ୟନ୍ତ ଶୋଇ ରହୁଥିଲେ।